बरगड़ रे परिवारवाद बनाम विकास कहाकु करिबे बरगड़वासी विश्वास। बीजेडी रो अढ़ई दशंधि परिवारवाद विरोध रे बीजेपी रो लढ़ई, 24 महालढ़ई रे किए मारिबो बाजी। बरगड़ रे एथर प्रसंगर लढ़ई आउ ए प्रसंग हेउछि परिवारवाद। 1985 मसीहारु बरगड़ रे आचार्य परिवार रो दबदबा, पूर्वरु जनता दल एवं अस्तित्व को आसिबा परे बीजेडी बरगड़ निर्वाचन मंडली रे एही परिवार रो सदस्य को ही करिछि प्रार्थी। हेले अभियोग दशंधि दशंधि धरी क्षमता उपभोग करिबा परे भी बरगड़ प्रति आचार्य परिवार रो अवदान नगण्य। आमर जेन डेवलपमेंट रो लागि जेन मूल कारण जेनटा जेनटा नाइ हे पारबा सेटा नेतृत्व नाइ नै पारबार, जेन माने सेमाने जाई करी विधानसभा हो लोक माने लोकसभा हो सबुते जेन जणाबार कथा से प्रॉब्लमटा के नै करी नै जेबा। आमे चाहू छु से प्रॉब्लमटा के जणे नै करी जाउ, आमर ग्रासरूट लेवल रो जेन प्रॉब्लम्स माने अछे सेटा के नै करी जाउ। बले आमे चाहू छु जे किछि डेवलपमेंट हो, किछि भी नै हेबार। सबुबेले तो आमे जेंट्स मानकर उपरे डिपेंड करी करी चलुछु ना, एते दिन हेला न आम लेडीज मानकर ले काने गुटे सहायता होइछे किछि भी नै हेबार। 1990 विधानसभा निर्वाचन रे जनता दल टिकट रे विजयी होइथिले प्रसन्न आचार्य। 1995 रे पुणी जनता दल रु लढ़ी विधायक होइथिले प्रसन्न। 2000 मसीह रे बीजेडी टिकट रे आनंद आचार्य जीतिथिले निर्वाचन। 2004 रे भी पुणी बीजेडी रु लढ़ी आनंद आचार्य होइथिले बरगड़ रो विधायक। 2009 रे भी आनंद आचार्य को टिकट दिथिला बीजेडी, किंतु से कांग्रेस रो साधु नेपाकों ठारु परास्त होइथिले। परवर्ती दुईट निर्वाचन 2014-19 रे बीजेडी टिकेट रु लढ़ी विजयी हेले देवेश आचार्य। एथर लगातार तृतीय थर देवेशंकु प्रार्थी करिछि विजु जनता दल। एपटे 2019 रे प्राय 8000 भोट रे परास्त होइथिबा अश्विनी षडंगीकु पुणी थरे मैदान को ओह्लाइछि भारतीय जनता पार्टी। तीनि दशंधिर परिवारवाद विरोध रे लढ़ई हेबो बोली कहिछन्ति अश्विनी। देखंतु मु हारि गला परे भी केबे थकी नाही कि घरे बसी नाही, ମୁଁ ଲୋକଙ୍କ ସାଙ୍ଗରେ ଅଛି। ଲୋକମାନେ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା ପଠାଉଛନ୍ତି, ଯେଉଁ ଲୋକାଭିମୁଖୀ କାମ କାର୍ଯ୍ୟ କରୁଛନ୍ତି, ସେଇଟା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେଟାକୁ ନେଇକରି ମୁଁ ଯିବି। ଏଇଟା ଗୋଟେ ହେଉଛି କୃଷି ପ୍ରଧାନ ଜିଲ୍ଲା, ଏଠି କୃଷକ ତାର ମଣ୍ଡିରେ ଧାନ ବିକ୍ରି କରିପାରୁନାହିଁ। କଟନୀ ଛଟନୀ ହେଉଛି ଗୋଟେ ବସ୍ତାରେ ଗୋଟେ ପ୍ୟାକେଟରେ 3 କିଲୋ 4 କିଲୋ ଭାବିକରି ଚାଲନ୍ତୁ, 7 କିଲୋ 8 କିଲୋ ଗୋଟେ କ୍ୱିଣ୍ଟାଲରେ ହେଉଛି। ତାର ପ୍ରାପ୍ୟ ଠିକ୍ ସେ ପାଇପାରୁନାହିଁ, ସେ ତାର ପ୍ରାପ୍ୟ ପାଇବା ପାଇଁ ସବୁଦିନ କଲେକ୍ଟର ଅଫିସ CSO ଅଫିସ ଯାଉଛି। ଏହାକୁ ମୁଖ୍ୟ ଆଦୟ କରିବି ଏବଂ ଯେଉଁ ମିଲ୍ ଫ୍ୟାକ୍ଟ୍ରି ଯେଉଁ ବିକିଦେଲେ ଏ ପରିବାର ସେଟା ବି ଗୋଟେ ଅସ୍ତ୍ର ହେବ। ଏବେ ଦେଖନ୍ତୁ ଆଚାର୍ଯ୍ୟ ପରିବାରର ତିନି ଦଶନ୍ଧିର ଶାସନରେ ବରଗଡ଼ରେ କ'ଣ ହୋଇଛି ବିକାଶ। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲା ଦିନେ କଳକାରଖାନା ଓ ଅନେକଗୁଡ଼ିଏ ଶିଳ୍ପରେ ଥିଲା ପରିପୂର୍ଣ୍ଣ। ସୂତା କଳ, ସାର କାରଖାନା, ଚିନି କଳ ସହିତ ଶତାଧିକ ଧାନ ମିଲ୍ ଥିବା ବରଗଡ଼ ଏବେ ଧୀରେ ଧୀରେ ଶିଳ୍ପ ବିହୀନ ହେବାରେ ଲାଗିଛି। ରାସ୍ତାରୁ ନେଇ ପରିମଳ ସବୁଥିରେ ବରଗଡ଼ର ହାଲ ବେହାଲ। ବରଗଡ଼ର ବିକାଶ ଯେନ୍ ବୋଲୁଛନ୍, ବରଗଡ଼ ବିକାଶ ନାହିଁ, ବରଗଡ଼ ସବୁ ବିନାଶ ହେଇଛେ। ଦେଖୁନ୍ ଦେଖୁନ୍, ଆମର ଚିନି ମିଲ୍, ସୂତା ମିଲ୍, ତାପରେ ସାର ଫ୍ୟାକ୍ଟ୍ରି ସବୁ ବନ୍ଦ କରିନେଲେନ ଏଇ ସରକାର। ଯେନ୍ ନେତାମାନେ ଅଛନ୍ ସବୁ ଇଥିର ଇ ପଇସାକେ ବିକି କରି ସବୁ ପଇସାକେ ତ ହଡ଼ପ କଲେ ନହାତେ। ଦେଖୁନ୍ ଆମର ଚିନି ମିଲ୍ର ଯେନ୍ ଇଟକୋ ସେଟା ଘିନି ନେଲା ନହାତେ, ଆରୁ ଇତିର ଲୋକମାନେ ସବୁ ଦାଦନ ଖଟି ହେଉଛନ୍। ପ୍ରୋଜେକ୍ଟ ମାନେ ଆସୁଛେ, ହଁ ସଫା ହେଉଛେ, ଲାଇଟ୍ ରାସ୍ତା ଲାଗୁଛେ, ଖାଲି ନାଁ ଡାକେ ପ୍ରୋଜେକ୍ଟ ଆସୁଛେ, କାମ ବିଲକୁଲ ନୁହେଁ ହେବାର। ଯେନ୍ ବାଟେ ଯିବ ଗନ୍ଧୁଛେ, ଯେନ୍ ଜାଗାକେ ଯିବ କେଚଡ଼ା ପଡ଼ିଛେ। ନା ନାଲିଟେ ଭଲସେ ଅଛେ, ନା ଡ୍ରେନ୍ ସଫା ଭଲସେ କରୁଛନ୍। ନାଲି ହିଁ ତ ଠିକ୍ସେ ନେବ, ଡ୍ରେନ୍ କେବେ ସଫା କରିବେ? ଏମାନେ କାମ ବିଲକୁଲ ଜିରୋ ହେ, ଖାଲି ପ୍ରଚାର ପ୍ରସାର ବେଲେ କିଏ ମିନିଷ୍ଟର ଆଉଛେ, କିଏ ମନ୍ତ୍ରୀ ଆଉଛେ, ସେ ଟାଇମ୍କେ ଏମାନେ କାମ କରୁଛନ୍। ଗୋଟିଏ ପରେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଓ ଆଚାର୍ଯ୍ୟ ପରିବାର ଉପରେ ଆସ୍ଥା ପ୍ରକଟ କରି ଆସିଛନ୍ତି ବରଗଡ଼ବାସୀ। କିନ୍ତୁ ଏଥର ବିଜେପିର ବଢ଼ୁଥିବା ଶକ୍ତି ଓ ପରିବାରବାଦ ବିରୋଧରେ ଥିବା ଅସନ୍ତୋଷ ବରଗଡ଼ରେ ଆଣିବ କି ପରିବର୍ତ୍ତନର ଲହର? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।